ଦଳ ଛଣା ହଉଥିଲା ଯୋଉ ଗାଁ ସାରା ଯେ ମଦ ପୁରା ବଣ୍ଟା ହେଇଛି। ଏତେ ମଦ ଆଣିଥିଲା ଦିଦି ମଦ ପିଇଛନ୍ତି ମାନେ ମଦ ବି ନେଇ ଯାଇଛନ୍ତି। ଏ କଥା ଯଦି ସିଲୋ ଶୁଣିବ ଥାଳି ବାଲ୍ଟି ଫାଲ୍ଟି ଆମେ ଛାନିଆ ପଳେଇ ଆସିବୁ। କାଇଁ କୋଉଠି ଦିଅ ବା କଣ ମୁଁ ଶୁଣିଲି କୁଆଡେ ମଦ ବଣ୍ଟା ହଉଛି ଏଠି କାସାର କତିରେ ମୁଁ ଶୁଣିଲି ବା ମଦ ବଣ୍ଟା ହଉଛି କାଇଁ ଦିଅ ବା ଦେଇ ପଳାଇ ମୁଁ ଖାଇବା ଆମର ବାଡି ଦେଲେ ମୁଁ ଖାଇବା ହଇଟା ହାତରେ ଦଳ ଛାଣୁଥିଲେ ସେମାନେ ଦଳ ଛାଡିଦେଲେ କୋଉଠି ମୁଁ କଣ ଗାଁର ଲୋକ ଏଠୁ ଦଳ ତମେ କଣ କାମ କରୁଛ କୋଉଠି ରଖିଛ ଦିଅ ବା ପାଖରେ କୋଉଠି ଦିଅ ପିଇଲେ ଲୋକ ପିଇ ଗଲେ ତମେ କୋଉଠି ଥିଲ କି ଘର ଥିଲି ବା ମୁଁ ଏବେ ପ୍ରକାଶ ଭାଇ କୁଆଡେ ମଦ ବାଣ୍ଟୁଛି ଆଜି ଗାଁରେ ମୁଁ ସେଥିପାଇଁ ଅଇଁଠା ହାତରେ ଆଇଛି ଖାଇବା ବାଟୁନି ଅଇଁଠା ହାତରେ ଆଇଛି ଦିଅ ବା ପିଇ ଦେଇ ପଳେଇବା ଗାମୁଛା ଆଣିଛି ଗାମୁଛାରେ ପୁରେଇ ଦେଲୁ ଜାଣିନାହାନ୍ତି ଏ ଦୁନିଆର କିଛି ଜାଣିନାହାନ୍ତି ଖାଲି ଗାମୁଛାରେ ଦି ଚାରି ମଗ ଢାଳି ଦିଅ ମୁଁ ନେଇ ପଳାଇ ପ୍ରକାଶ ଭାଇ କଣ ନାହାନ୍ତି ତାଙ୍କୁ ଟିକେ ଫୋନ ଲଗାଉ ଯୋଉମାନେ କାମ କରୁଥିଲେ ସେମାନେ ପିଇଛନ୍ତି ଆମ ପାଇଁ ନାହିଁ ହଉ ମୁଁ ଏଠି ବସିଲି ଆଜି ପ୍ରକାଶ ଭାଇ ଆଇଲେ କଥାବାର୍ତ୍ତା କଣ ମୋ ପାଇଁ କଣ ପାଇଁ ନାହିଁ ବସୁନା ଦରବାର କରିବ ବସିବ କାଇଁ ଏଇଠି ତ ନା ମୁଁ ଗାମୁଛା ପକେଇ ମୁଁ ଏଇଠି ଆଜି ବସେ ଆଜି ବସିବି ପ୍ରକାଶ ଭାଇ ଆଇଲା ପରେ ତାପରେ ଦେଖାଯିବ ଆଉ କାଇଁ ଦିଆଯିବନି କୋଉଠି ଘାଟ ହବ ଆଜି ଘାଟ କଥା କହିଲେ ଇଏ ଆଉ ଯିବନି ଆଉ ଯିବି କେମିତି ଘାଟ ମୁଁ ଖାଇବା ଛାଡିକି ଆଇଲି କେମିତି ଯିବି ଗାମଛା ପକେଇଲେ ଶୋଇବା ନାହିଁ ଗାମଛା ପକେଇଲେ ଏଠି ଶୋଇବ ନାଇଁ ନାଇଁ ଏତେ ଟଙ୍କା ମଦ ଦିଅ ଆଜି ମଦ ଟଙ୍କା ଦିଅ ଘାଟ କୋଉଠି ହବ ଆଉ ମୁଁ ଆଜି ଏକାଥର ଯିବି ତମେ ଯାଅ ଘରକୁ ହେଲା ଦେଖ